हाय फ्रेंड्स नमस्कार। ଆପଣ ଭାବୁଥିବେ ଏମିତି କ'ଣ ଭିଡ଼ିଓରେ ପୋଷ୍ଟ ହେଇଛି କି କ'ଣ ଆମର ନୂଆ କଲର୍ ହେଇଛି ବୋଧେ କି କ'ଣ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥିବ ଆପଣ ମନରେ। ଆପଣ ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ବ୍ଲଗ୍ ବନେଇଛି, ଆଗକୁ ଦେଖି ଚାଲନ୍ତୁ କ'ଣ ସେୟାର କରୁଛି। ମୋ ପୁତୁରାର ବ୍ରତ ହେବାକୁ ଅଛି ମୋ ଗାଁରେ, ସେଇଥିପାଇଁ ଘରର କଲର୍ ଚେଞ୍ଜ ହେଉଛି। ନୂଆ କଲର୍ ହେଉଛି ଯେହେତୁ ଗୋଟେ ଶ୍ରୀକୃଷ୍ଣ ହେବ, ସେଥିପାଇଁ ଗୋଟେ ନୂଆ କଲର୍ ହେବ। ଏଇ ଘରର କଲର୍ଟା ରିସେଣ୍ଟ ଏବେ କିଛି ଦିନ ପୂର୍ବରୁ ହେଇଥିଲା, ଆଉ ସେ ଘରର କଲର୍ ପୁଣି ଥରେ ଚେଞ୍ଜ ହୁଏ। ବହୁତ ବର୍ଷ ହେଇଗଲାଣି, ସେଟା ପୁରୁଣା ହେଇଗଲାଣି, ସେଥିପାଇଁ ଚେଞ୍ଜ ହେଉଛି। ଆଉ ବହୁତ କାମ ବ୍ୟସ୍ତ, ଫିର୍ ବି ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ କ'ଣ କହିବି, ଦେଖନ୍ତୁ ଆଗକୁ ଚେଷ୍ଟା କରିବି ଭଲ ବ୍ଲଗ୍ ବନେଇବାକୁ। ଆପଣମାନଙ୍କର କିଛି ଯଦି ଡାଉଟ୍ ଅଛି ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଆଡ଼ଭାନ୍ସଲି आज खाइबारे भेंडी आलू भजा, एटा आंब खटेई।